नमस्कार मतक स्वागत करुछि मु स्मृति लग्ना मतरे आज देखिबा पिपिली रे टाइट फाइट चली प्रचार मैदान रे लंफ पकेचंती स्टार प्रचारक आपण जानिथिबे बीजेडी पई गतकाले मुख्यमंत्री वर्चुअल रैली करथिले आज देखिबा को मिलछि बीजेपी रो जे प्रार्थी अछंती आश्रित पटनायक तांको पई केंद्रमंत्री धर्मेंद्र प्रधान एवं बीजेपी राष्ट्रीय प्रवक्ता संबित पात्र पहुंची सारी एवं रैली करछंती ता सहित लगातार भावे संबित पात्र एवं केंद्रमंत्री धर्मेंद्र प्रधान विभिन्न जगह जाउछंती लोकों सहित कथा होउछंती तो प्रचार मैदान ने जेभली भावे स्टार प्रचारक माने लंफ देछंती कौन प्रभाव पड़ुछी लोकों उपरे अनेक समस्या रहिछि पिपिली रे मौलिक समस्या विषय रे चासी मानक कथा कोंतु बा फोनी रे जो माने क्षतिग्रस्त होइतिले समानक कथा कोंतु बारंबार गणमाध्यम सामना रे कोहोभरा कंठ रे निजर दुख दुर्दशा बखाणिछंती चलंतु ग्राउंड को जिबा हम प्रतिनिधि संतोष जना अछंती संतोष ग्राउंड रे कोन चित्र आपण देखुछंती आज आश्रित पटनायक को पई बीजेपी रो जे प्रार्थी रहिछंती आश्रित पटनायक तांको पई केंद्रमंत्री धर्मेंद्र प्रधान एवं संबित पात्र प्रचार करुछंती लोकों को भितरे केते उत्साह देखिबा को पाउछंती देखंतु निस्ताबे स्मृति लग्ना गतकाली जेतेबेले मुख्यमंत्री को वर्चुअल रैली गला सेतेबेले हुए तो बीजेडी हुए तो प्रभाव पकवा नै गोटे आशा करथला किंतु आजिर बीजेपी रो जे प्रार्थी रहिछंती आशित पटनायक तांको पई जेतेबेले बीजेपी रो हेवीवेट नेता माने प्रचार मैदान को लेइछंती एहा भितरे केवल हेवीवेट नहंती तांको भितरे मध्ये केंद्रमंत्री धर्मेंद्र प्रधान स्टार कैंपेनर माने मध्ये अछंती आपण देखुछंती सीधा सळक दृश्य आमे आपणकु देखियाकु चाहुछु आपण देखिबे ये होछि रोड शो रो सीधा सळक विजुअल जोठी केंद्रमंत्री धर्मेंद्र प्रधान एठिकार जे विधायक प्रार्थी अछंती आशित पटनायक विरोधी दल नेता प्रदीप्त नायक तांको सहित संबित पात्र एवं पुरीर ब्रह्मगिरी एवं पुरीर दुई विधायक एवं श्रीतम एमती अनेक स्टार कैंपेनर माने ओलैछंती एवं राज्यर तमाम नेतृबृंद वर्तमान आज पिपिली रे आसी डेरा पकेछंती अर्थात ये अद्भुत पूर्व समर्थन को किभली भाव आप देखा पर जापे निहाती भाव में कौटी प्रभाव पकेबा नहीं जो आशा कराऊँच आम सहित बीजेपी नेत्री जोड़ी आम तक सहित आलोचना ना देखुचंती प्रभाती मैडम आपण प्रचार मैदान को जाऊथले लोके परिवर्तन रो कथा कहते किंतु आज रोड शो जो प्रकार जनसमर्थन धर्मेंद्र प्रधान को मिलुची आशीष पटनायक को मिलुची देखिले कौन लगुच देखो ये जनसमर्थन भोट रो विकास को समर्थन रो धर्मेंद्र प्रधान घरे घरे उज्ज्वला देचंती माँ मैंने आज खरारे राजरास्तार ठिया हो आश्वस्त करुछंती नेता को जे आमे समस्ते जो मैंने मोदी कल्याणकारी योजन सामिल अच्छु आमे पद्म फूल साथी अच्छु भोट बीजेपी रे देबे विकास हम परिवर्तन हम आप देखुंट कि भाव में ये हूँ धर्मेंद्र प्रधान को रोड शो कि भाव में वर्तमान समय आप देखुं निर्वाचन प्रचार मैदान रे भिड़ जमी संतोष प्रचार मैदान रे अनेक नेता अंटा कसी कि भाव में निज निज दल भोटर को आकृष्ट करेंगे किंतु गोटे कथा कहतु आप ग्राउंड को जाइछंती लोकों सहित कथा होइछंती जो फोनी कंटा वर्तमान लागी तंटी रे जहाँ सरकार ना ढोकी पारुछंती ना काढ़ी पारुछंती वर्तमान परिस्थिति रे ताहा बुमेरांग हेबो कि कारण अनेक प्रतिफलन भोट रे देखिबा को मिलबो बोली जहाँ चर्चा होउची कारण एबे भी दुई वर्ष पर भी फोनी को दुई वर्ष पर भी लोक माने जरी पालटाणी रहुथबार अनेक दृश्य नजर रहिछि हिसाब देखंतु वर्तमान समय रे कुआ जाउची जे गोटे कथा जे जत प्रचार मैदान को समस्त ओं फोनी सहायता जो कथा आसूला ता सहित लोकंर मौलिक आवश्यकता पूरण न होबानी जो कथा आसूला तो से निश्चित भाव चित्र आप देखिपुट कि प्रचार मैदान रे स्टार प्रचारक ओह्लाई केंद्रमंत्री धर्मेंद्र प्रधान एवं बीजेपी राष्ट्रीय प्रवक्ता संबित पात्र प्रचार करुछंती लोक मानक भोट भिक्षा करुछंती आशित पटनायक को जयजुक्त करने अनुरोध बा निवेदन करुछंती सबुठ बड़ प्रसंग हेउची पिपिली मध्य अर्गस महापंचायत करथिला जोठारे अनेक प्रसंग रे आलोचना करा जायथिला लोकंकर कोन मौलिक समस्या अछि कारण अर्गस प्रत्येक थर चेष्टा करि आसीछि लोकंकर समस्या को लोकलोचन को आनिबा पई एवं ए जगारे लोकंक भितरे अनेक असंतोष सेथि पई रहिछि आपण चास कथा कोंतु स्वास्थ्य कथा कोंतु रास्ता कथा कोंतु शिक्षा कथा कोंतु प्रत्येक क्षेत्र रे लोक माने किछि ना किछि हराइछंती बा समस्या सम्मुखीन होइछंती बोली कहउछंती तो एथरो लोक माने परिवर्तन रा आशा रखुछंती कि संतोष
ଦେଖନ୍ତୁ ନିଶ୍ଚିତ ଭାବେ ଆମ ସହିତ ବିରୋଧୀ ଦଳ ନେତା ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ନାୟକ, ତାଙ୍କ ସହିତ ଆଲୋଚନା କରିବା। ପ୍ରଦୀପ ବାବୁ କେମିତି ଦେଖୁଛନ୍ତି ଯେଉଁ କୁହାଯାଉଥିଲା ପରିବର୍ତ୍ତନ କଥା, ଏବଂ ଆଜି ବି ଫନି ସହାୟତା ଲୋକଙ୍କ ପାଖରେ ପହଞ୍ଚିନି, ଲୋକେ କୁହଭରା କଣ୍ଠରେ କହୁଛନ୍ତି, ନିର୍ବାଚନ କ୍ଷେତ୍ରରେ ସେଇଟା କେତେ ପ୍ରଭାବ ପକାଇବ? ଯେଉଁମାନଙ୍କର ଆଜି ବି ଘର ପାଇପାରିଲେ ନାହିଁ, 2 ବର୍ଷ ହୋଇଗଲା ଫନିର ପଇସା ମାନ୍ୟ ନରେନ୍ଦ୍ର ମୋଦି ପାଖାପାଖି 5000ରୁ ଅଧିକା କୋଟି ଟଙ୍କା ପଠାଇଥିବା ସତ୍ତ୍ୱେ ବି ଏ ଏରିଆରେ ଯେଉଁ ପଇସା ସବୁ ଯେଉଁମାନେ ପାଇବା କଥା, ଏମାନେ ତାଙ୍କର ଫଲୋଅର୍ସ ମାନଙ୍କୁ ଯେଉଁମାନଙ୍କୁ 30,000 ଟଙ୍କା ଦେଲେ ସେମାନଙ୍କୁ 90,000 ଟଙ୍କା, ଏବଂ ଯେଉଁମାନେ 10,000 ଟଙ୍କା ଦେଲେ ତାକୁ କମ୍ ଟଙ୍କା, ଯେଉଁ ଭାଗ ବଣ୍ଟା କରିକି ପଇସା କଲେକ୍ସନ୍ କରିକି ଘର ବାଣ୍ଟିଲେ, ବାର୍ଦ୍ଧକ୍ୟ ଭତ୍ତା ଠାରୁ ରାସନ କାର୍ଡ଼ ପର୍ଯ୍ୟନ୍ତ ସବୁ ଦଳୀୟ ଭିତ୍ତିରେ ବଣ୍ଟନ କରାଯାଇଥିବା କାରଣରୁ ଯେଉଁ ଲୋକଙ୍କର ମନରେ ଅସନ୍ତୋଷର ବାତାବରଣ ଥିଲା ସେ ଆଜି ଜମାଟ ବାନ୍ଧିକି ଥିଲା। ଆଜି ଲୋକେ ତାଙ୍କ ବିରୁଦ୍ଧରେ ଛିଡ଼ା ହୋଇକି ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ଆଜି ଆପଣ ରେଲିରେ ଅନୁଭବ କରିଥିବେ, ଦେଖିଥିବେ, ବହୁ ମାତ୍ରାରେ ଲୋକ ସ୍ୱତଃପ୍ରଭୁତ ରାଜରାସ୍ତାକୁ ଓହ୍ଲାଇଥିଲେ, ବାର୍ତ୍ତା ଦେବାକୁ ଚାହୁଁଥିଲେ, ଏଥର ଭାରତୀୟ ଜନତା ପାର୍ଟିକୁ ଆମେ ସମର୍ଥନ ଦେବୁ, ଏବଂ ଏଠି ମାଡ଼ି ବସିଥିବା 35 ବର୍ଷ କାଳର ଶାସନକୁ ଉପାଡ଼ିକି ଫିଙ୍ଗିଦେବୁ, ଏ ବାର୍ତ୍ତା ଦେବା ପାଇଁ ଜନସାଧାରଣ ଆଜି ରେଲିରେ, ଧର୍ମେନ୍ଦ୍ର ଭାଇଙ୍କର ରେଲିରେ ବହୁ ସଂଖ୍ୟାରେ ସମାବେଶ ହୋଇଥିଲେ। ବର୍ତ୍ତମାନ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି କଂଗ୍ରେସର ଷ୍ଟାଣ୍ଡକୁ ବର୍ତ୍ତମାନ, ଲୋକମାନଙ୍କ ଭିତରେ କଂଗ୍ରେସର ଗ୍ରହଣୀୟତାକୁ ଆପଣ କେମିତି ଅନୁଭବ କରୁଛନ୍ତି? ଗ୍ରହଣୀୟତା ଗତକାଲି ଥିଲା, ଆଜି ବି ଅଛି, ଭବିଷ୍ୟତରେ ବି ରହିବ, କିନ୍ତୁ ତା ଭୋଟରେ ରିଫ୍ଲେକ୍ଟ ହଉନି ତ? କମ୍ ବେଶୀ ହୁଏ ସମୟ ଅନୁସାରେ, କେତେବେଳେ ଟିକେ ଗ୍ରହଣୀୟତା ବଢିଯାଏ, କେତେବେଳେ ଟିକେ କମିଯାଏ, ଯାହାକୁ ଆମେ ଦେଖୁ କି ସେଟା ଭୋଟରେ କନ୍ଭର୍ଟ ହୁଏ। ଯେତେବେଳେ ଗ୍ରହଣୀୟତା କମିଯାଏ ନ୍ୟାଚୁରାଲି ଆମେ ଦେଖୁ ପ୍ରାର୍ଥୀ ପରାଜିତ ହୁଅନ୍ତି, ଯେତେବେଳେ ଗ୍ରହଣୀୟତା ବଢେ ସେତେବେଳେ ପ୍ରାର୍ଥୀ ଜୟଲାଭ କରନ୍ତି। ଏ ଯେ ପିପିଲି ନିର୍ବାଚନ ଆପଣ ଦେଖୁଛନ୍ତି, ଯଦି 80 ଦଶକରୁ ଆପଣ ଦେଖିବେ ସେଠି ଭାରତୀୟ ଜନତା ପାର୍ଟିର ସ୍ଥିତି ହିଁ ନଥିଲା, ବିଜୁ ଜନତା ଦଳ ତ ଗଠନ ହିଁ ହେଇନଥିଲା। ତ ସେଠି ବସ୍ତୁତଃ ପ୍ରଦୀପ ମହାରଥୀ ଗୋଟେ ସାଇଡ୍ ରେ ରହୁଥିଲେ ଏବଂ ତାଙ୍କ ଅପୋଜିଟ୍ରେ କଂଗ୍ରେସ ଦଳ ହିଁ ରହୁଥିଲା। ତ ବର୍ତ୍ତମାନ ଯେତେବେଳେ ଆପଣ ବି ଏକଥା ବି ମନେ ରଖିବା ଉଚିତ ଯେ ଯେତେବେଳେ ବିଜେଡି ଆଉ ବିଜେପି ଏକାଠି ଗଠବନ୍ଧନରେ 9 ବର୍ଷ ଶାସନ କରୁଥିଲେ, ସେତେବେଳେ ବି ସେଠି ପ୍ରଦୀପ ମହାରଥୀଙ୍କ ଭାଗରେ ସେ ସିଟ୍ ପଡିଥିଲା ଏବଂ ସେ ହିଁ ସେଠି ଲଢେଇ କରୁଥିଲା, ଆଉ କଂଗ୍ରେସ ବିଜେପି ବିଜେଡି ଉଭୟଙ୍କୁ ସେଠି ଟକ୍କର ଦଉଥିଲା। ଶ୍ରୀଯୁକ୍ତ ଶତପଥୀ, ମତେ ଗୋଟିଏ କଥା କୁହନ୍ତୁ, ଇତିହାସକୁ ନେଇକି କଂଗ୍ରେସ କେତେ ଦିନ ଖୁସି ହେବ? କାରଣ ସିଏ ତ ପୁରୁଣା କଥା ଥିଲା, ବର୍ତ୍ତମାନ ଆପଣ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କଂଗ୍ରେସ କାହିଁକି ପୂର୍ବ ଭଳିଆ ପରଫର୍ମ କରିପାରୁନି? କୋଉଠି ଅଭାବ ରହୁଛି? କଂଗ୍ରେସ ନିଜ ସହିତ ପ୍ରତିଯୋଗିତା କରୁଛି କି ନା ବିଜେଡି ବିଜେପି ସହିତ ପ୍ରତିଯୋଗିତା କରୁଛି? ଇତିହାସକୁ ଛାଡିକି ଆପଣ କେବେ ଆଗକୁ ବଢିପାରିବେନି। ଆପଣ ଯଦି ଇତିହାସକୁ ଛାଡି ନେବେ ତାହେଲେ ଆପଣଙ୍କର ଜାତି ଆପଣଙ୍କୁ କ୍ଷମା ଦବ ନାହିଁ। ଆପଣ ଗାନ୍ଧି ଗୋପବନ୍ଧୁଙ୍କୁ କଣ ଭୁଲିଯିବେ ଯେ ସେମାନେ ଇତିହାସ ପୁରୁଷ ହେଇଗଲେଣି? ଏକଥା ତ ହବ ନାହିଁ, ଯେତେ ପୂର୍ବତନ ପ୍ରଧାନମନ୍ତ୍ରୀ, କିନ୍ତୁ ଇଏ ତ ପୂର୍ବ ପୁରୁଷଙ୍କ କଥା ନୁହଁ, ମୁଁ ଏଇ କଥା କହୁଛି ପରଫର୍ମାନ୍ସକୁ ନେଇକି। ମୁଁ ପୂର୍ବରୁ ଭଲ ପାଠ ପଢୁଥିଲି, କିନ୍ତୁ ମୁଁ ବର୍ତ୍ତମାନ କଣ ପାଠ ପଢୁଛି ସେ କଥା ତ ମୋର ମନେ ରହିବା ଉଚିତ। ଏଇଟା ପାଠ ପଢିବା କଥା ନୁହେଁ, ଏଇଟା ରାଜନୀତିର କଥା। ଯିଏ ଭଲ ପାଠ ପଢିଲା ତାର ଆତ୍ମନିର୍ଭର ହେଇଗଲା, ସ୍ୱାବଲମ୍ବୀ ହେଇଗଲା, ତାର ପାଠ ସେଥିରେ ଡୋରି ବନ୍ଧା ହେଇଗଲା। ରାଜନୀତି ସେୟା ନୁହେଁ, ରାଜନୀତିରେ ଡୋରି ବନ୍ଧା ହୁଏନି, ପ୍ରତି 5 ବର୍ଷରେ ଥରେ ଭୋଟରଙ୍କୁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡିବ। ମୁଁ ସେଇଥିପାଇଁ ଆରମ୍ଭରୁ କହିଥିଲି ଯେ ଅପ୍ସ ଆଣ୍ଡ ଡାଉନ୍ସ, ଯେମିତି ମଣିଷ ଜୀବନରେ ଗୋଟେ ଉତ୍ଥାନ ପତନ ଲାଗି ରହିଥାଏ, ସେମିତି କୌଣସି ନିର୍ବାଚନ ମଣ୍ଡଳୀରେ ଥିଲା। ଯେତେବେଳେ ପିପିଲି କଥା ଆପଣ କହୁଛନ୍ତି, ଯେତେବେଳେ ବିଜେପି ବିଜେଡି ଏକାଠି ସେଠି ଶାସନ କରୁଥିଲେ, ପ୍ରଦୀପ ମହାରଥୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଦଳ ବଳ ଭାଇମାନେ ସଦଳ ବଳ ଯେତେବେଳେ ତାଙ୍କ ସମର୍ଥନରେ ଠିଆ ହଉଥିଲେ, ସେତେବେଳେ ତାଙ୍କ ସହିତ କଂଗ୍ରେସ ଲଢେଇ କରୁଥିଲା। ଆଜି ବିଜେପି କହିବ କି କାହିଁକି ସେତେବେଳେ ସେମାନେ ଗଠବନ୍ଧନ ସାଇକି ପ୍ରଦୀପ ମହାରଥୀଙ୍କୁ ମାନେ ସାହାଯ୍ୟ କରୁଥିଲେ ରାଜନୀତିରେ ଆଗକୁ ବଢିବା ପାଇଁ? ଯଦି 30 ବର୍ଷର ଉର୍ଦ୍ଧ୍ୱ ସମାଜରେ ସେଠି ଅରାଜକତା ଦେଖାଦେଇଛି, ଯଦି ସେ ଜାଗାର ପିପିଲିର ବିକାଶ ହେଇନାହିଁ, ତାହେଲେ ସେଥିପାଇଁ ଇକ୍ୱାଲି ଭାରତୀୟ ଜନତା ପାର୍ଟି କଣ ଦାୟୀ ନୁହେଁ କି? ଆପଣ ଦେଖିବେ, ମୁଁ ବି ଦେଖିବି, ସେଟା ସମଗ୍ର ଓଡ଼ିଶାବାସୀ ଦେଖିବେ ରେଜଲ୍ଟ କଣ ହବ। ଦ୍ୱିତୀୟ କଥା ହେଲା, କଂଗ୍ରେସର 2014 ମସିହା ଯାଏ ସେଠି କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଭାବରେ ସବୁବେଳେ ପ୍ରଦୀପ ମହାରଥୀଙ୍କ ସହିତ, ବା ସେ ବିଜୁ ଜନତା ଦଳ ରୁହନ୍ତୁ ବା ପୂର୍ବତନ ଜନତା ଦଳ ହୁଅନ୍ତୁ, ତାଙ୍କ ସହିତ କଂଗ୍ରେସ ହିଁ ଲଢେଇ କରୁଥିଲା ଏବଂ ଭଲ ଭୋଟ ଧରିକି ଲଢେଇ କରୁଥିଲା। 2019 ମସିହାରେ ଯେହେତୁ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ କେଦାର ସାମନ୍ତରାୟ, ସେ ଟିକେଟ୍ ଫେରେଇଲେ ଏବଂ ଆଉ ଜଣେ ନୂତନ କ୍ୟାଣ୍ଡିଡେଟ୍ଙ୍କୁ ଆମେ ସର୍ଟ ଟାଇମ୍ ଭିତରେ ଦେଲୁ, ତେଣୁ ଆମର ଭୋଟ କଟିଲା। ଏ କଥା ଆପଣ ଜାଣନ୍ତି, ମୁଁ ବି ଜାଣିଛି,
ତେଣୁ ସେଇ ଯୋଉ କଂଗ୍ରେସର ଭୋଟ କମିଲା, ବର୍ତ୍ତମାନ ଆମର ପ୍ରୟାସ ହଉଛି ଯେ ଆମର ଆମ ପୂର୍ବ ଯେତିକି ଭୋଟ ସେୟାର ଆମର ଥିଲା, ଆମେ ସେ ଭୋଟକୁ ଯଦି ଆମେ ଇଣ୍ଟାକ୍ଟ ରଖିପାରିବୁ ତାହେଲେ ଆମକୁ ବହୁତ ହେଲ୍ପ ହବ। ଆପଣ କେମିତି ଦେଖନ୍ତି 35 ବର୍ଷ ଭିତରେ କିଭଳି ଭାବରେ ପିପିଲି ଏବଂ ଡେଲାଙ୍ଗର ବିକାଶକୁ ଆପଣ ଦେଖିବେ? କାରଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି ଆମ ପ୍ରତିନିଧିମାନେ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ସେ ଫୋନି କ୍ଷତିପୂରଣ କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ ବା ଜଳସେଚନର ସମସ୍ୟା କଥା କୁହନ୍ତୁ, ତାଲିକା ଲମ୍ବା ରହିଛି। କିଛି ହେଇ ନାହିଁ, ଆପଣ ଯାହା କହିଲେ ସେ ବି ଆହୁରି କମ୍ ପଡିବ, ତାଲିକା ଆହୁରି ଲମ୍ବା ରହିଛି। ବିଲକୁଲ ସେଠି କିଛି ହେଇ ନାହିଁ। ବସ୍ ଷ୍ଟାଣ୍ଡ ହବା ପାଇଁ ମୁଁ ବୋଧେ ମୋ ଛୁଆବେଳୁ ଶୁଣି ଆସୁଛି, ବସ୍ ଷ୍ଟାଣ୍ଡରେ 30-35 ବର୍ଷ ଧରି ଜଣେ ବିଧାୟକ କନଷ୍ଟାଣ୍ଟଲି ଆଣ୍ଡ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ବସୁଛନ୍ତି। ଗୋଟିଏ ଟର୍ମ ତା ଭିତରେ କଂଗ୍ରେସ ପ୍ରାର୍ଥୀ 5 ବର୍ଷ ଜିତିଥିଲେ, 2-2 ଥର ଶିଳାନ୍ୟାସ କଲେ, ହେଲା କି ବସ୍ ଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ। ପିପିଲି ହାଟ ଯଦି ଆପଣ ଦେଖିବେ, ସମଗ୍ର ପୁରୀ ଜିଲ୍ଲାରେ ସବୁଠୁ ବଡ ହାଟ ହଉଛି ପିପିଲି ହାଟ। ପିପିଲି ହାଟକୁ ବ୍ୟବସ୍ଥିତ କରାଗଲା ନାହିଁ ବର୍ତ୍ତମାନ ସୁଦ୍ଧା। ଏଠି ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ରୁଦ୍ର ମହାରଥୀ, ସେ କହୁଛନ୍ତି ମୋ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି। ଯେତେ ବାଇ ଇଲେକ୍ସନ ହେଲା ଯିଏ କ୍ୟାଣ୍ଡିଡେଟ୍ ପରିବାର ଭିତରୁ ଯିଏ ଆସିଲେ ସେମାନେ ସମସ୍ତେ କହିଲେ ଆମେ ଆମ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବୁ। କିନ୍ତୁ ପ୍ରଶ୍ନ ଏହା ଉଠୁନି କି ଏତେ ବର୍ଷ ଶାସନରେ ରହିବା ପରେ ସ୍ୱପ୍ନ ଆହୁରି ଅଧୁରା ରହିଯିବା, କାମ ଆହୁରି ଅଧୁରା ରହିଯିବା କେମିତି ସମ୍ଭବ ହେଉଛି? ମୁଁ ସେଇ କଥା ହିଁ କହୁଛି, ଏଠି ଯୋଉ ସରକାର ଶାସନରେ ଅଛନ୍ତି ଦୀର୍ଘ 21 ବର୍ଷ ଧରି, ସେ ବି ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି ମୋ ବାପାଙ୍କର ଅଧୁରା ସ୍ୱପ୍ନ ମୋର ପୂରଣ କରିବା ପାଇଁ ଅଛି। 21 ବର୍ଷ ଧରି ତାଙ୍କ ସ୍ୱପ୍ନ ପୂରଣ ହଉଛି ନା ବାଇ ଇଲେକ୍ସନ ଯୋଉ ଜାଗାରେ ହଉଛି ସେ ଜାଗାରେ ସ୍ୱପ୍ନ ପୂରଣ ହଉଛି। ସ୍ପେଶାଲ ପ୍ୟାକେଜ ପରେ ପ୍ୟାକେଜ ଘୋଷଣା ହଉଛି, କିନ୍ତୁ ସେ ପ୍ୟାକେଜ କାହା ଲୋକଙ୍କ କାମରେ ଆସୁନାହିଁ। ଆପଣ ଦେଖିବେ ଫୋନି ବାତ୍ୟା ହଉଛି ସରକାରଙ୍କର ଏସିଡ୍ ଟେଷ୍ଟ। ଏତେ ବଡ ବାତ୍ୟା ହେଲା, ଲୋକ ଏପର୍ଯ୍ୟନ୍ତ ବେଘର ହେଇକି ଅଛନ୍ତି, ପଲିଥିନ ଜରି ତଳେ ବସୁଛନ୍ତି, ଘର ନାହିଁ, କୁଡିଆ ଚାଳ ଛପରେ ଘରେ ବସୁଛନ୍ତି, ଅଥଚ ସରକାରଙ୍କ ନଜର ତାଙ୍କୁ ପଡୁନାହିଁ। ଫାଇଲିନ ହୁଡ଼ୁହୁଡ଼ ବାତ୍ୟା ପାଇଁ ଯେଉଁ ବ୍ରହ୍ମଗିରି ଏବଂ ପୁରୀ ଜିଲ୍ଲା ବାସିନ୍ଦା ଆପଣ ଦେଖିଥିବେ କେତେ ଥର ରାଜରାସ୍ତାରେ ପୁରୀରୁ ଚାଲି ଚାଲି ଭୁବନେଶ୍ୱର ଆସିଛନ୍ତି, କାହିଁକି ଏଇଭଳିଆ ହିନସ୍ତା ଭାବକୁ ସାଧାରଣ ଜନତାକୁ ପଡୁଛି? ଜଳସେଚନ କଥା ନା ଧରନ୍ତୁ ନାହିଁ, ଆପଣ ପିପିଲି ବ୍ଲକରୁ ଡେଲାଙ୍ଗ ବ୍ଲକକୁ ଯଦି ସେ ରାସ୍ତାରେ ଯିବେ, ସେ ଗାଁ ଭିତରେ ଯୋଉ ରାସ୍ତାଘାଟର ଅବସ୍ଥା ଆପଣ ଦେଖିବେ ଅତ୍ୟନ୍ତ ଦୟନୀୟ ଏବଂ ଶୋଚନୀୟ। ପ୍ରଚାର କରିବା ପାଇଁ ଲୋକଙ୍କ ସମର୍ଥନ କିଭଳି ମିଳୁଛି, କଣ ଲୋକଙ୍କ ତରଫରୁ ଶବ୍ଦ ମିଳୁଛି ଯାହା ଆପଣଙ୍କୁ ଆଶ୍ୱସ୍ତ କରୁଛି ଯେ ଆମେ ଏଥର ଜିତିବୁ ବୋଲି? ଦେଖନ୍ତୁ, ଲୋକ କହୁଛନ୍ତି ଯେ ଆକ୍ଚୁଆଲି ଯେତେବେଳେ ମଝିରେ ଯେ ପୂର୍ବରୁ ମହାରଥୀଙ୍କ ପୂର୍ବରୁ ଯୋଉମାନେ କଂଗ୍ରେସର ସେ ଜାଗାରେ ଥିଲେ, ନିତିନ ଦାସଙ୍କ କଥା କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ଯାହା କିଛି କାମ ହଉଥିଲା ପିପିଲି ବଜାରଟା ଯେହେତୁ ଆପଣଙ୍କର ପୁରୀ ଏବଂ ଭୁବନେଶ୍ୱର ମଝିରେ ସଂଯୋଗସ୍ଥଳୀରେ ରହୁଛି ଗୋଟେ ହାଇୱେ ସାଇଡ୍ରେ, ତ କିଛି କିଛି ସେଠିରେ ନଜର ପଡୁଛି। କିନ୍ତୁ ପର୍ଟିକୁଲାରଲି ଆପଣ ଆପଣ ଡେଲାଙ୍ଗ ବ୍ଲକ କଥା ଦେଖିବେ, ଡେଲାଙ୍ଗ ବ୍ଲକ ବାସୀଙ୍କର ବହୁତ ଅଭିଯୋଗ ଯେ ଆକ୍ଚୁଆଲି ଆମ ଅଞ୍ଚଳରେ କିଛି ବିକାଶ ହେଇ ନାହିଁ, ବାସ୍ତବରେ ପିପିଲି ଛୟା। ତେଣୁକରି ସେମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ଆଉ ଆମେ ବି ଦେଖୁଛୁ ବର୍ତ୍ତମାନ ଲୋକ ଭିତରେ ଗୋଟେ ପରିବର୍ତ୍ତନ ଆଭାସ ଅଛି, ଏବଂ ସେମାନେ ଚାହୁଁଛନ୍ତି ଯେ ଗୋଟିଏ ଯୋଉ ପରିବାର ଦୀର୍ଘ 35 ବର୍ଷ ଧରି ଶାସନ କରୁଛନ୍ତି ଏବଂ ସେ ଶାସନର ସୁବିଧା ଲୋକଙ୍କ ପାଖକୁ ଆସୁନାହିଁ। ପରିବର୍ତ୍ତନର କଥା ବିଜେପି ମଧ୍ୟ କହୁଛି, ପରିବର୍ତ୍ତନର କଥା କଂଗ୍ରେସ ମଧ୍ୟ କହୁଛି, ଭୋଟର ବ୍ୟବଧାନ ଆପଣଙ୍କୁ କଣ ଲାଗୁଛି? ଦେଖନ୍ତୁ, ଭୋଟର ବ୍ୟବଧାନ କେତେ ହବ ଏବେଠାରୁ ଆକଳନ କରିବା ତ କହିବା ଠିକ ହବ ନାହିଁ। ଆମେ ଦେଖିବା ଭୋଟର ଚାହୁଁଛନ୍ତି ପରିବର୍ତ୍ତନ, ସେ ଲୋକଙ୍କର ମନସା, ସେ ଲୋକଙ୍କର ଇଣ୍ଟେନସନ ଆମେ ଅନୁଭବ କରୁଛୁ, କିନ୍ତୁ ଭୋଟରେ କେତେ ରିଫ୍ଲେକ୍ଟ ହଉଛି ସେଟା ରେଜଲ୍ଟ ପରେ ହିଁ ଜଣାପଡିବ। କିନ୍ତୁ ପ୍ରଚାରରେ କେତେ ସକ୍ରିୟ ରହୁଛି କଂଗ୍ରେସ ବୋଲି ଆପଣ ଭାବୁଛନ୍ତି ଇନ୍ କମ୍ପାରିଜନ୍ ଟୁ ବିଜେଡି ଆଣ୍ଡ ବିଜେପି? ନାଇଁ, ପ୍ରଚାରରେ ଆମେ ଠିକ ଜାଗାରେ ଅଛୁ, କିନ୍ତୁ ଟିକେ ଅସୁବିଧା ହେଇଛି ଯେହେତୁ ଆମର ଗୋଟେ ପ୍ରାର୍ଥୀ, ସେ ହଠାତ୍ ତାଙ୍କର ହାଇ ବ୍ଲଡ ପ୍ରେସର ଏବଂ ବ୍ଲଡ ସୁଗାର ଲେଭୁଲ ମାନେ ଯୋଗୁଁ ତାଙ୍କର ଦେହ ଖରାପ ହେଲା ଏବଂ ସେ ହସ୍ପିଟାଲାଇଜ୍ ହେଇଗଲେ, ପରବର୍ତ୍ତୀ ଅବସ୍ଥାରେ କୋଭିଡ ପଜିଟିଭ ବୋଲି ତାଙ୍କର ବି ରିପୋର୍ଟ ଆସିଲା। ତ ଯେହେତୁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ନେଚୁରାଲି ଏଟା ଗୋଟେ ସାଧାରଣ କଥା, ଆମେ ସମସ୍ତେ ଆକ୍ସେପ୍ଟ କରିବା ଯେ ପ୍ରାର୍ଥୀ ସବୁବେଳେ ଲୋକଙ୍କ ପାଖକୁ, ଲୋକ ଚାହାନ୍ତି ପ୍ରାର୍ଥୀ ଟିକେ ଆମ ପାଖକୁ ଆସୁ ନିର୍ବାଚନ ସମୟରେ, ଏଟା ଗୋଟେ ଆମର ମାନସିକତା, ମୁଁ ବି ସେୟା ଚାହିଁବି, ହୁଏତ ଆପଣ ବି ସେୟା ଚାହିଁବେ। ତେଣୁ ବର୍ତ୍ତମାନ ପ୍ରାର୍ଥୀ ନାହାନ୍ତି, କିନ୍ତୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟାହ୍ନ ତମାମ ନେତା ସେ ଜାଗାରେ ଅଛନ୍ତି, ପଞ୍ଚାୟତ ୱାଇଜ ବ୍ଲକ ୱାଇଜ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସମସ୍ତେ ସେଠି କାମ କରୁଛନ୍ତି, ତେଣୁ ପ୍ରଚାର କାର୍ଯ୍ୟ କିଛି ବେଶୀ ଶିଥିଳ ପଡିନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କହୁଥିଲେ ଯେ କଂଗ୍ରେସକୁ ଲୋକମାନେ ଗ୍ରହଣ କରିବେ, କଂଗ୍ରେସ ପ୍ରତି ଗ୍ରହଣୀୟତା ରହିଛି ଏବଂ ପୂର୍ବରୁ କଂଗ୍ରେସ ଭଲ କରିଥିଲା, ସେ କଥା କହିକି ସେ ଆଶ୍ୱସ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକ କଂଗ୍ରେସକୁ କେତେ ଗ୍ରହଣ କରିବେ ତାହା ତ ଭୋଟ ରେଜଲ୍ଟ ବାହାରିଲେ ହିଁ ଜଣାପଡ଼ିବ। ଅପରପକ୍ଷରେ ବିଜେପି ପରିବର୍ତ୍ତନ ସୁନିଶ୍ଚିତ କରିଛି ପିପିଲି ଡେଲାଙ୍ଗରେ। ବିଜେପିର କହିବା କଥା ଲୋକମାନେ ଏଣିକି ବିଜେଡିକୁ ପ୍ରତ୍ୟାଖ୍ୟାନ ଏଇଥିପାଇଁ କରିବେ, ଯେଉଁ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ଦିଆଯାଇଥିଲା, ଚାଷୀଙ୍କ କଥା କୁହନ୍ତୁ ବା ଫୋନି କ୍ଷତିଗ୍ରସ୍ତଙ୍କ କଥା କୁହନ୍ତୁ, ଗୋଟିଏ ହେଲେ ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିନାହାନ୍ତି। ଯେଉଁ ଅସନ୍ତୋଷ ରିଫ୍ଲେକ୍ଟ ହେବ
ଭୋଟରେ। ଅପରପକ୍ଷରେ ବିଜେଡିର କହିବା କଥା, 35 ବର୍ଷରେ ପିପିଲି ଡେଲାଙ୍ଗରେ ଅନେକ ବିକାଶ ହୋଇଛି, ଆଗକୁ ଆହୁରି ବିକାଶ ବାକି ଅଛି। ତେବେ ନଜର ରହିବ ପିପିଲି ଫାଇଟ୍ ଉପରେ, କିଭଳି ଭାବରେ ଯୁଦ୍ଧ ଚାଲିବ, ଘମାସାନ ଯୁଦ୍ଧ, ଏବଂ ଭୋଟରମାନଙ୍କର ମୁଡ଼ କ'ଣ ରହୁଛି, ସେ ବାବଦରେ ଅପଡେଟ୍ ଖବର ଆମେ ଆପଣଙ୍କୁ ଦେଖାଇ ଚାଲିବୁ। ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ, ନମସ୍କାର।